ନମସ୍କାର ମୁଁ ଦୀପକ ସେନାପତି ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ ପାତାଳ ଗୁଣିଆ କଥା ପରିବେଷଣ ପର୍ଶୁରାମ ବେହେରା ସମୁଦ୍ର ଭିତରେ ଅମ୍ବୁଦୀପ ନାମରେ ଗୋଟିଏ ଦୀପ ଥିଲା ସେଠାକାର ରାଜାଙ୍କ ନାମ ହେଉଛି ଅମ୍ବୁକେଶ୍ୱରୀ ରାଜା ତାଙ୍କର ପ୍ରଜାମାନଙ୍କୁ ପୁଅ ପରି ପାଳନ କରୁଥାନ୍ତି ରାଜା ନିଜେ ଦେଶର ଚାରିଆଡ଼େ ବୁଲାବୁଲି କରି লোক মান ভাল মন্দ বুঝতি তেণুকরি দেশের চারিআ শান্তি বিজু থাকে রাজা রাজমহল অষ্ট ধাতু অতি আনন্দরেকার্য করতে রাজাঙ্কর দুইটি পুয়ো আউ গোটি ঝিও থাকে তাঁক বড় পুয়ার নাম অম্বুসার আপু নাম হচ্ছে অম্বুসেন আটি না হচ্ছে অম্বু রেখা ঝিউটি রাজারাণীকর গণ্ঠিমাড়ি থাকে एमिती की राजा आऊ राणी को िओ न देखती तहीपरती झिओी देख्या जेमती सुंदरी आ बुद्धि आुद्धीर बी समिती एण पू द शुक्लपक्ष चांदिनी परी बढिचाली राजा ठीक समेर पू दुही जुद्धविद्या विद्या सब सगळ शिखवता एणु पू दुजण सकल विद्ये विचक्षण हेले यादेखि राजा छाती मोट दिने अंबुरेखा ତାର ସଖୀମାନଙ୍କ ସାଙ୍ଗରେ ଉଆସର ବଗିଚାରେ ଖେଳୁଥାଏ ଏହି ସମୟରେ ପାତାଳପୁରର ଜଣେ ଗୁଣିଆ ସେଇଠି ବୁଲୁଥିଲା ଅମ୍ବୁରେଖାର ଖେଳର ଚାତୁରୀ ଆଉ ମୁହଁର ଭଙ୍ଗୀ କଣ୍ଠସ୍ୱର ଆଉ ସ୍ୱର୍ଗର ପରି ଭଳି ଚେହେରା ଦେଖି ସିଏ ଅମ୍ବୁରେଖାକୁ ନେଇଯିବାକୁ ଇଚ୍ଛା କଲା ପରଦିନର କଥା ପ୍ରତିଦିନ ତ ଅମ୍ବୁରେଖା ସଖୀମାନଙ୍କ ସାଙ୍ଗରେ ଖେଳୁଥାଏ ଏହି ସମୟରେ ସେ ଗୁଣିଆ ତା ଗୁଣିବଳରେ ଅମ୍ବୁରେଖାକୁ କୁକୁରଟିଏ କରି ତା ନିଜ ରାଜ୍ୟକୁ ନେଇଗଲା ଏଣେ ରାଜା ଆଉ ରାଣୀ ଝିଅକୁ ନ ପାଇ ଅଧୀର ହେଉଥାନ୍ତି ଘଣ୍ଟାଏ ଗଲା ଦୁଇ ଘଣ୍ଟା ଗଲା ପ୍ରହରେ ଗଲା ଦିନ ଯାଇ ଆସି ରାତି ହେଲା ହେଲେ ଝିଅର କିଛି ଖୋଜ ଖବର ମିଳିଲାନି କେତେ ଖୋଜାଲୋଡ଼ା ହେଲା ଚାରି ଦିଗକୁ ସୈନ୍ୟସାମନ୍ତ ଯାଇ ନିରାଶ ହୋଇ ଫେରିଲେ ଏମିତି ଏମିତି ଦୁଇ ମାସ ବିତିଗଲା ଝିଅର କିଛି ଠିକଣା ମିଳିଲାନି ସେଥିପାଇଁ ରାଜା ଝିଅ ଚିନ୍ତାରେ ରାଜ୍ୟ କାର୍ଯ୍ୟ ବୁଝିବାରେ ଅବହେଳା ବି କଲେ ସବୁବେଳେ ବସି ଖାଲି ଝିଅ କଥା ଭାବୁଥାନ୍ତି କ'ଣ କରିବେ କିଛି ଠିକ୍ କରିପାରୁନଥାନ୍ତି ଦିନେ ରାଜାଙ୍କର ବଡ଼ ପୁଅ ଅମ୍ବୁସାର ରାଜାଙ୍କ ପାଖକୁ ଯାଇ କହିଲା ବାପା ଏତେ ଅଧୀର ହୁଅନ୍ତୁନି ମୁଁ ଯାଉଛି ଅମ୍ବୁରେଖାକୁ ଖୋଜି ଆଣିବି ତେଣୁ ମୋ ଆସିବା ବାଟକୁ ଅପେକ୍ଷା କରି ରୁହନ୍ତୁ ଏହା କହି ଅମ୍ବୁସାର ଘରୁ ବାହାରିଗଲା ନିଜ ପିତାଙ୍କ ରାଜ୍ୟରେ ସାତ ଦିନ କାଳ ଖୋଜି ବୁଲିଲା ହେଲେ ବିଫଳ ହେଲା ତା ପରଦିନ ବୁଲି ବୁଲି ରାତିରେ ଗୋଟେ ଗଛ ମୂଳେ ବିଶ୍ରାମ ନେଲା ସେ ଗଛରେ ଦୁଇଟି ଶୁଆ ସାରି ବାସ କରୁଥାନ୍ତି ଶୁଆ କହିଲା ସାରିକୁ ସାରି ଦେଖୁଛୁ ଏ ଯେଉଁ ଯୁବକଟି ଏ ଗଛ ମୂଳେ ଶୋଇଛି ସେ ନିଜର ଭଉଣୀକୁ ଖୋଜିବା ପାଇଁ ବହୁତ କଷ୍ଟ ସହିଲାଣି ଯଦି ସିଏ ଏ ରାଜ୍ୟର ଦକ୍ଷିଣକୁ ଯାଆନ୍ତା ତାହେଲେ ତା କାର୍ଯ୍ୟ ସଫଳ ହୁଅନ୍ତା ସାରି କହିଲା ଏ କଥା ସିଏ କେମିତି ଜାଣିବ ତମେ ଟିକେ ତାକୁ ଉଠାଇକି କହିଦିଅନ୍ତନି চুচাৰি দুইজনে এমি কথা বাৰ্তা হ'ব ৰাজা পুহ সবু শুনি পাৰিলা সকা ৰাজা পুহ উঠি দক্ষিণক অগ্ৰসৰ হলা যাওঁ যাওঁ গোটেই ৰাজ্যৰে পহঁচিলা চাৰ লোকৰ দেহ দেখিব ভাৰি কদৰ্জ মু বড় বড়ি মান চাখণ্ডে আণ্ডেটি মান বি তৰি ডেংগা ডেংগা এই মানুহ যিয়ে দেখিব বি সি ডৰিব কিন্তু অম্বুচাৰ নিৰ্ভয়ৰে যায় সেই পহঁচিলা এই সময় সে জন বাবী কু দেখা সে তা পাখক যাই সাঙ্গ প্রণিপাত কলা আবজি পচার সবু কথা মূল শেষ পর্যন্ত কেগলা বাবাজি কহিলে। তম ভৌণী কু জন গুণি নেযাইছি তা ঘর হইু পা যদি তুমি সেটিকি যাইপার তাহলে যাও অম্বুসারা কহিলা হশ্চয় যাবি হলে সেটিকি যা মতো বাট বতাই দিও আন সবু হব ସେ କଥା ବି ମୋତେ କହିଦିଅ ବାବାଜୀ କହିଲେ ଦେଖ ସେଠି ଯେଉଁ ସୁନା ବଗିଚା ଅଛି ତା ଭିତରକୁ ଯିବ ଗଲାବେଳେ ସେ ବଗିଚାର କୌଣସି ଫଳରେ ତୁମେ ହାତ ଦେବନି ସେଠାରେ ପ୍ରେତମାନେ ବଗିଚା ଜଗିଥିବେ ତାକୁ ଦେଖି ବି ତୁମେ ଡରିବନି ସେ ବଗିଚାର ମଝିରେ ଗୋଟେ କୋଠା ଘର ଅଛି ଆଉ ସେଇ ଘରେ ଅନେକ ଭୟଙ୍କର ମୁହଁ ସବୁ ଦେଖାଯିବ ତାକୁ ଦେଖି ତୁମେ ଜମା ଡରିବନି ସେଇ ଘରେ ଗୋଟିଏ ସୁଢ଼ଙ୍ଗ ପାତାଳପୁରକୁ ଯାଇଛି କିଛି ବାଟ ଗଲା ପରେ ବାଟଟି ଦୁଇ ଭାଗରେ ବିଭକ୍ତ ହୋଇଛି ଡାହାଣ ବାଟଟି ଗୁଣିଆର ଘରକୁ ଆଉ ବାମ ବାଟଟି ଗୁଣିଆର ଗୁଣି ଶିକ୍ଷା ଘରକୁ ଯାଇଛି ତମେ ସର୍ବପ୍ରଥମେ ଗୁଣିଆର ଗୁଣିଗୃହକୁ ଯିବ ସେ ବାଟେ ଗଲାବେଳେ ହୀରାନୀଳାର ବଗିଚା ପଡ଼ିବ ସେଠାରେ ବି ଅନେକ ପ୍ରେତ ଥିବେ ଆଉ ସେ ତୁମକୁ ଦେଖିଲା ମାତ୍ରେ ଡରେଇବେ ସେସବୁ ତୁମେ ଖାତିର ନ କରି ବାଟେ ବାଟେ ଯିବ আও ভাৰি সাৱধানৰে যিব গছৰে হাত দব ন কি পছকু অনেইব যদি এইচবু কথা তুমি মানিব পাৰিহেলে গোটেই কোঠাঘৰ দেখিব সেই কোঠাঘৰটি বন্দ হৈ থৈ কবাট ফিটাই তৰক সেই ঘৰে যেতি প্ৰকাৰ জিনি সব দেখিব কৌধিৰেবি তুমি হাত দব ন কেৱল জলু বা দীপক লিভাইদে সেইঠি থৈদব আৰু তদীটি কুকুৰা ତୁମେ ଆଣି ହାତରେ ପିନ୍ଧିବ ଆସିଲାବେଳେ ହୀରାନୀଳା ବଗିଚାରୁ ଯେତେ ଫଳ ଆଣିବା କଥା ତୋଳି ଆଣିବ ଫଳ ତୋଳିଲା ବେଳେ ପ୍ରେତମାନେ ଆସି ତୁମକୁ ବାନ୍ଧି ପକାଇବେ ତେଣୁ ତମେ ପିନ୍ଧିଥିବା ମୁଦିଟିକୁ ଶୀଘ୍ର ତଳେ ଘଷିବ ଯାହାଫଳରେ ଅନେକ ଗୁଡ଼ିଏ ପିସାଚ ଜନ୍ମ ହେବେ ତମେ ତାଙ୍କରି ବଳରେ ପ୍ରେତମାନଙ୍କୁ ସଂହାର କରିବ ତାପରେ ଯାଇ ତୁମେ ଗୁଣିଆ ଗୃହକୁ ଯିବ ସେଠାରେ ପହଞ୍ଚିଲା ମାତ୍ରେ ତୁମ ପିସାଚମାନଙ୍କ ଦ୍ୱାରା ଗୁଣିଆକୁ ମାରିବ ଆଉ ତାପରେ ସେଠି ତମ ଭଉଣୀକୁ ସାଙ୍ଗରେ ଧରି ତମ ଘରକୁ ଫେରିବ ଅମ୍ବୁସାର ବାବାଜୀଙ୍କ କଥା ଅନୁସାରେ ସେଠାରୁ ବାହାରି ପଡ଼ିଲା ସେ ଚାଲି ଚାଲି ବଗିଚାର କୋଠାଘର ଦେଇ ଗୁଣିଗୃହ ଆଡ଼କୁ ଗଲାବେଳେ ପ୍ରେତମାନଙ୍କୁ ଦେଖି ଭୟ କରିଗଲା ତାଙ୍କ ରଡ଼ିଶୁଣି ଛାନିଆ ହୋଇଗଲା ଆଗକୁ ଆଉ ପାଦ ବଢ଼ିଲାନି ତେଣୁ ସେ ପଛକୁ ଫେରିଲା ଏହା ଦେଖି ପ୍ରେତମାନେ ଆସି ତାକୁ ବାନ୍ଧି ନେଇ ଗୁଣିଆ ପାଖରେ ହାଜର କରାଇଲେ ଗୁଣିଆ ଅମ୍ବୁସାରକୁ ନେଇ ଏକ ଘରେ ବନ୍ଦୀ କରି ରଖିଦେଲା ଏଣେ ଅମ୍ବୁକେଶ୍ୱରୀ ରାଜା ନିଜର ବଡ଼ ପୁଅ ଆଉ ଝିଅକୁ ହରାଇ ହତାଶ ହେଉଥାନ୍ତି ସାନ ପୁଅ ଅମ୍ବୁସେନ ତାଙ୍କୁ ବୋଧ କରାଉଥାଏ କିନ୍ତୁ ରାଜାଙ୍କର ଦୁଃଖ ସହି ନ ପାରି ଦିନେ ରାତିରେ ଅମ୍ବୁସେନ ଘରୁ ବାହାରି ପଡ଼ିଲା ଭାଇର ସନ୍ଧାନରେ ଗଲା ଯାଉଁ ଯାଉଁ ଜଙ୍ଗଲ ଭିତରେ ସଞ୍ଜ ହେଲା ସୂର୍ଯ୍ୟ ମାଆ କଳକୁ ଚାଲିଗଲେ ପକ୍ଷୀମାନେ ସବୁ ବସାକୁ ଫେରିଲେ ଆସ୍ତେ ଆସ୍ତେ ଅନ୍ଧାର ମାଡ଼ି ଆସିଲା ଧୀରେ ଧୀରେ ଜଙ୍ଗଲଟି ନିଶୁନ ହୋଇଗଲା ଏହି ସମୟରେ ଅମ୍ବୁସେନ ନିରାଶ ହୋଇ ଜଙ୍ଗଲ ଭିତରକୁ ଗଲା ଆଉ ଅଳ୍ପ ଦୂରରେ ସିଏ ସେଇ ବାବାଜୀଙ୍କୁ ଦେଖିଲା ଆଉ ସିଏ ବାବାଜୀଙ୍କ ପାଖକୁ ଯାଇ ସବୁ କଥା କହିଲା ବାବାଜୀ କହିଲେ ତମ ଭଳି ଜଣେ ଯୁବକ ମୋ ପାଖକୁ ଆସିଥିଲେ ଆଉ ଠିକ ଏଇ କଥା ମୋତେ କହୁଥିଲେ ମୁଁ ତାଙ୍କୁ ସବୁ ବାଟ ବତେଇଦେଲି ସିଏ ଗଲେ କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଦେଖା ମିଳିଲାନି କିନ୍ତୁ ତୁମେ ବି ଯାଉନି ତୁମେ ବି ଠିକ୍ ସେମିତି ବିପଦରେ ପଡ଼ିବ କିନ୍ତୁ ଅମ୍ବୁସେନ ପିଲାଙ୍କ ପରି ଅଳି କରିବାରୁ ବାବାଜୀ ତାଙ୍କୁ ସବୁ କଥା ବତେଇଦେଲେ ଏବଂ ଭଲରେ ଫେରିଆସିବ ବୋଲି ଆଶୀର୍ବାଦ ମଧ୍ୟ କଲେ ବାବାଜୀଙ୍କ କଥା ଅନୁସାରେ ଅମ୍ବୁସେନ ସେଇ ସ୍ୱର୍ଣ୍ଣ ବଗିଚା କୋଠାଘର ପାର ହୋଇ ଗୁଣିଆର ଗୁଣିଶିକ୍ଷା ଗୃହକୁ ଗଲା ଯିବା ସମୟରେ ପିନ୍ଧିବା ଲୁଗା କାନରେ ଦେଇ ଯାଇଥାଏ ତେଣୁ ସେ କୌଣସି ଶବ୍ଦ ଶୁଣି ପାରିଲାନି এমি গ'লা বেলেগ গোটেই কোঠাঘৰ দেখিলা কোঠাঘৰ দৰজা ফিটেই ভিতৰক গ'ল ভিতৰে জলু থকা দীপটি দেখিলা বাজী কথা অনুসাৰে অম্বুচেন সেই দীপকু লিভাইদে আীপ তলে মুদি আনি হাতৰে নাইলা বাটৰে আচিলা বেলেগ হীৰা নীলা বগিচাৰো অনেক ফল তোলিলা এই সময়ৰ প্ৰেত মানে সবু ধিলে অম্বুচেন সেই মুদি তচি পিছাচমানক বলৰে প্ৰেত মানুহ বিনাশ কলা ତାପରେ ଗୁଣିଆ ନିକଟକୁ ଗଲା ସେଠାରେ ପହଞ୍ଚି ପୂର୍ବପରି ମୁଦିଟିକୁ ତଳେ ଘଷିବାରୁ ଆହୁରି ପିସାଚ ସବୁ ଜନ୍ମ ନେଲେ ସେମାନେ ସାଙ୍ଗେ ସାଙ୍ଗେ ଗୁଣିଆକୁ ଆକ୍ରମଣ କଲେ ପିସାଚମାନଙ୍କ ଆକ୍ରମଣରେ ଗୁଣିଆ ପ୍ରାଣ ହରାଇଲା ତାପରେ ଅମ୍ବୁସେନ ତା ଭାଇ ଆଉ ଭଉଣୀକୁ ବନ୍ଦୀ ଘରୁ ଉଦ୍ଧାର କରି ନିଜ ରାଜ୍ୟକୁ ଫେରିଆସିଲା ରାଜାରାଣୀ ନିଜର ପିଲାମାନଙ୍କୁ ପାଇ ଅତି ଆନନ୍ଦ ହେଲେ ଆଉ ତାପରେ ଗୁଣିଆର ପାତାଳପୁରକୁ ମଧ୍ୟ ହସ୍ତଗତ କଲେ ଆଉ ସେଠାରେ ମଧ୍ୟ ନିଜର ନଅର ତଳେ ପୁଅ ଝିଅଙ୍କୁ ନେଇ ରାଜା ରାଣୀ ସୁଖରେ ରହିଲେ ନମସ୍କାର ମୁଁ ଦୀପକ ସେନାପତି ଆଜି ଶୁଣିବା ଓଡ଼ିଶାର ଏକ ପାରମ୍ପରିକ ଲୋକକଥା ରାଜାଙ୍କ ସ୍ୱର୍ଗଯାତ୍ରା ଯେଉଁ ଗପ ଆମେ ପିଲାଦିନେ ଆମ ଅଜା ଆଈଙ୍କ ପାଖରୁ ଶୁଣୁଥିଲେ ରାଜାଙ୍କ ସ୍ୱର୍ଗଯାତ୍ରା ପରିବେଷଣ ପର୍ଶୁରାମ ବେହେରା বহুবৰ্শ পূৰ্ণ জনে ৰাজা ছিল সে ঠিক যেতিকি অবুঝা সি বুদু তৰ যি মন্ত্ৰী ঠাই সিমি মাত্ৰ ৰাজা মনে কৰু তৰ মন্ত্ৰী অতি বুদ্ধিমান মন্ত্ৰীকৰ বুদ্ধি চবু কা অকাৰণেৰে পাৰ্টি বাটে বাহি নষ্ট হৈ যাব তেণু তাৰ্টিৰে গোটেই পালবিন্দা দিয়া যাবল ৰাজা যদি কোনো প্ৰশ্ন পচাৰিব ସେ ତାଙ୍କର ଉର୍ବର ବୁଦ୍ଧିକୁ ପାଳବିଣ୍ଡା କାଢ଼ି ତତ୍କ୍ଷଣାତ୍ କହି ପକେଇବେ ଆଉ ସବୁ ସମୟରେ ତାଙ୍କ ପାଟି ସବୁବେଳେ ପାଳବିଣ୍ଡା ଦ୍ଵାରା ବନ୍ଦ ରହିଥାଏ ସେଇ ରାଜ୍ୟରେ ଦିନେ ଗୋଟେ ଚୋର ଜଣଙ୍କ ଘର କାନ୍ଥରେ ସିନ୍ଧିଘାତ କରି ଚୋରି କରିବାକୁ ଉଦ୍ୟମ କରୁଥିଲା ଯୋଗକୁ କାନ୍ଥ ଦୁର୍ବଳ ଥିବାରୁ ତାରି ଉପରେ ପଡ଼ିଗଲା ଆଉ ସିଏ ଚାପି ହେଇ ମରିଗଲା ଏହାପରେ ଚୋରର ସ୍ତ୍ରୀ ସେଇ ରାଜର ରାଜାଙ୍କ ନିକଟରେ ଯାଇ ଅଭିଯୋଗ କଲା ତାର ଅଭିଯୋଗ ହେଲା ସେଇ ଘରବାଲାର କାନ୍ଥ ପଡ଼ି ତା ସ୍ୱାମୀ ମରିଥିବାରୁ ତାର ହେଉଛି ସବୁ ଦୋଷ ରାଜା ଏ ସମସ୍ୟାର ସମାଧାନ ପାଇଁ ତାଙ୍କର ଅତି ବୁଦ୍ଧିମାନ ମନ୍ତ୍ରୀଙ୍କୁ ପଚାରିଲେ କୁହ ମନ୍ତ୍ରୀ ଏଠାରେ କିଏ ଦୋଷୀ ମନ୍ତ୍ରୀ ସଙ୍ଗେ ସଙ୍ଗେ ମୁହଁରୁ ପାଳବିଣ୍ଡା କାଢ଼ି କହି ପକାଇଲେ ଘର ମାଲିକର କାନ୍ଥଟି ଦୁର୍ବଳ ଥିବାରୁ ଚୋର ଜଣକ ମରିଛି ଏଣୁ ଏଥିପାଇଁ ଘର ମାଲିକ ହିଁ ଦାୟୀ ଏତିକି କହିସାରିବା ପରେ ମନ୍ତ୍ରୀ ପୁଣି ପାଟିରେ ପାଳବିଣ୍ଡା ଦେଇଦେଲେ ମନ୍ତ୍ରୀଙ୍କ ବିଚାର ଶୁଣି ସାରିବା ପରେ ରାଜା ରାୟ ଦେଲେ ଯାଅ ସେଇ ଘର ମାଲିକକୁ ଧରିଆଣ ମୁଁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବି ରାଜାଙ୍କ ଆଦେଶ ପାଇ ଘର ମାଲିକ ଧରା ହୋଇ ଆସିଲା ସେ ରାଜାଙ୍କ ଛାମୁରେ ହାତ ଯୋଡ଼ି ଗୁହାରି କଲା ମହାରାଜ ଘର କାନ୍ଥ ଦୁର୍ବଳ ହେବାରେ ମୋର ବା ଦୋଷ କ'ଣ ମୂଲିଆମାନେ ମୋଠୁ ପଇସା ନେଲେ কাদু চকটি কান্ দে কামৰে ঠকি থাৰু এমি অঘটন ঘটিলা এই কথা শুনি চাৰিব ৰাজা কহিলে ঠিক ঠিক সেঙে চিপাহীমান আদেশ দেলে সেই কান্থ গঢ়া মূলিয়ানু যাও শীঘ্ৰ ধৰি আন ৰাজা আদেশ পালিত হ'ল মূলি মানে আৰবাৰ হাজৰ হেলে কহিলে মহাৰাজ আমে কান্থপাই কাদু চকটু থকা ঠামুক ৰংগা ৰচ বা সেই বাট দেই যাওঁ ସେ ପିନ୍ଧିଥିବା ଘୁଙ୍ଗୁର ଋଣୁଝୁଣୁ ଶବ୍ଦ ଶୁଣି ଆମେ ତାରି ଆଡ଼କୁ ଚାହିଁ ଅନ୍ୟ ମନସ୍କ ହୋଇଯାଇଥିଲୁ ଏଣୁ ଆମର କାଦୁଅ ଚକଟିବାର ତ୍ରୁଟି ରହିଗଲା ମହାରାଜ ଆମର କିଛି ଦୋଷ ନାହିଁ ଏ କଥା ଶୁଣି ସାରିବା ପରେ ରାଜା କହିଲେ ହଁ ଠିକ ତେବେ ସେଇ ନାଚବାଲିକୁ ଧରି ଆଣ ରାଜାଙ୍କ ଆଦେଶ ପାଇସାରିବା ପରେ ନାଚବାଲି ଧରାହେଇ ଦରବାରକୁ ଆସିଲା ସେ ହାତ ଯୋଡ଼ି କହିଲା ମଣିମା ମୋ ଘୁଙ୍ଗୁର ଯୋଗୁଁ ସିନା ଏମିତି ଘଟଣା ଘଟିଲା ଯିଏ ଘୁଙ୍ଗୁର ତିଆରି କରିଛି ତାରି ହିଁ ସବୁ ଦୋଷ ଏଥର ରାଜା କହିଲେ ହଁ ଠିକ୍ କଥା ତେବେ ଯାଅ ବଣିଆକୁ ଧରି ଆଣ ଯିଏ ସେ ଘୁଙ୍ଗୁର ତିଆରି କରିଛି ସିପାହୀମାନେ ସାଙ୍ଗେ ସାଙ୍ଗେ ଯାଇ ବଣିଆକୁ ଧରି ଆଣିଲେ ହେଲେ ସେଇ ବଣିଆଟି ଥିଲା ଗୋଟିଏ କୁଜା ତାର କାନ୍ଧ ଆଉ ମୁଣ୍ଡ ଏକାକାର ହୋଇ ବେକ ନଥିଲା ଏ କଥା ଦେଖି ପାଳବିଣ୍ଡା ମନ୍ତ୍ରୀ କହିଲେ ମଣିମା ଏଇଟାର ତ ବେକ ନାହିଁ ଫାଶୀ ଦୌଡ଼ି ୟା ବେକରେ କେମିତି ଲାଗିବ ଏଣୁ ଯାହାର ଲମ୍ବା ବେକ ଥିବ ତାକୁ ଆଣି ଫାଶୀ ଦିଆଯାଉ ଏବେ ରାଜା କହିଲେ ଠିକ୍ ଠିକ୍ ମନ୍ତ୍ରୀ କହିଲେ ଆମ ନଗରୀର ସେଇ ମାଟି ଅବଧାନର ବେକଟି ଖୁବ୍ ଲମ୍ବା ତା ବେକଟି ଫାଶୀ ଦୌଡ଼ିକୁ ଖୁବ୍ ଖାପିବ ଏମିତି ମୂଲ୍ୟବାନ ପରାମର୍ଶ ଦେଇସାରି ମନ୍ତ୍ରୀ ମହୋଦୟ ପୁଣି ପାଟିରେ ପାଳବିଣ୍ଡା ଦେଇ ଚୁପ୍ ରହିଲେ ରାଜାଙ୍କ ଆଦେଶରେ ସିପାହୀମାନେ ଯାଇ ଅବଧାନଙ୍କ ଘର ନିକଟରେ ପହଞ୍ଚିଲେ ଆଉ ରାଜାଙ୍କ ଆଦେଶ ବି ଶୁଣେଇଦେଲେ ଏମିତିକା ଅଜବ ବିଚାର ଶୁଣି ସାରିବା ପରେ ଅବଧାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଯୋଗକୁ ଦୁଇ ଦିନ ତଳେ ଜଣେ ସାଧୁ ଆସି ତାଙ୍କ ଘରେ ଅତିଥି ହୋଇଥିଲେ ଅବଧାନେ ସାଧୁଙ୍କ ନିକଟକୁ ଧାଇଁ ଯାଇ ସବୁ କଥା କହିସାରି କହିଲେ ସାଧୁବା ମୋତେ ବଞ୍ଚେଇବାର ଉପାୟ କରନ୍ତୁ ସାଧୁ ଜଣକ କହିଲେ ତୁମେ ପ୍ରଥମେ ଦରବାରକୁ ଯାଅ ମୁଁ ନିଶ୍ଚୟ କିଛି ବ୍ୟବସ୍ଥା କରିବି ଏହାପରେ ସିପାହୀମାନେ ଅବଧାନଙ୍କୁ ନେଇ ଦରବାରରେ ପହଞ୍ଚାଇ ଦେଲେ ରାଜା ସାଙ୍ଗେ ସାଙ୍ଗେ ତାଙ୍କୁ ଫାଶୀ ଦଣ୍ଡ ଆଦେଶ ଦେଲେ ଘାତକ ଅବଧାନଙ୍କୁ ଫାଶୀ ଖୁଣ୍ଟ ଆଡ଼କୁ ଟାଣି ଟାଣି ନେଉଥାନ୍ତି ଠିକ ଏତିକିବେଳେ ବ୍ୟସ୍ତ ବିବ୍ରତ ହୋଇ ଧାଇଁ ଧାଇଁ ଆସି ସେଠି ପହଞ୍ଚିଲେ ସେଇ ସାଧୁ ଆଉ କହିଲେ ମହାରାଜ ମହାରାଜ ଟିକେ ଥୟ ଧରନ୍ତୁ ସେ ପାପି ଅବଧାନଙ୍କୁ ଛାଡ଼ିଦେଇ ମୋତେ ପ୍ରଥମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ଶୀଘ୍ର କରନ୍ତୁ ଶୁଭବେଳା ଗଡ଼ିଯିବ ସାଧୁଙ୍କ କଥା ଶୁଣି ରାଜା ମନ୍ତ୍ରୀ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ସାଧୁଙ୍କୁ ଚାହିଁଲେ ମରିବା ପାଇଁ ତ ଏମିତି କେହି ବ୍ୟସ୍ତ ହେବାର ଆଗରୁ ତ କାହିଁ କେଉଁଠି ଦେଖା ନଥିଲା ରାଜା ମଧ୍ୟ ବ୍ୟସ୍ତ ହୋଇ ପଚାରିଲେ କଥା କ'ଣ ସାଧୁ ମହାଶୟ ଶୁଭବେଳାମାନେ ସାଧୁ କହିଲେ ସେସବୁ କଥା ଆପଣ ବୁଝିପାରିବେନି ମଣିମା ଶୀଘ୍ର ମୋର ମୃତ୍ୟୁଦଣ୍ଡର ବ୍ୟବସ୍ଥା କରନ୍ତୁ ଏଥର ରାଜା ବିରକ୍ତ ହୋଇ କହିଲେ ଦେଖ ସତ କଥାଟା ନ କହିବା ପର୍ଯ୍ୟନ୍ତ କାହାରିକୁ ଫାଶୀ ଦିଆହେଇ ପାରିବନି এখন দুইজু কাৰাগাৰ ঠুংকি দিয়া যাং কথা শুনি সাধু বিচলিত ভংগীৰে কহিলে মহাৰাজ মু যোগবলৰে জানিলি স্বৰ্গৰে দেৱৰাজ ইন্দ্ৰ মৃত্যু ঘটি আজি সন্ধিয়া সুধা মৰ্তিঅৰে যিয়ে ফাশী খুণ্টাৰে ঝুলিব সি স্বৰ্গৰ ৰাজা ভাৱৰে ইন্দ্ৰপদ পাৰ এমি শুভবেলা প্ৰায় চহস্ৰ বৰ্ষ আছে এণু মহাৰাজ মতে ফাঁচী দণ্ড দেই মোৰ সাৰা জীৱনৰ তপস্যা ଆପଣ ସଫଳ କରନ୍ତୁ ଏ କଥା ଶୁଣି ରାଜା ଚିତ୍କାର କରି ଉଠିଲେ ଆରେ ମୂଢ଼ ବା ଆଜି ମୁଁ ହେଉଛି ମର୍ତ୍ତ୍ୟର ରାଜା ଏଣୁ ସ୍ୱର୍ଗ ରାଜ୍ୟ ଶାସନ କରିବାର ଯୋଗ୍ୟତା କେବଳ ମୋର ରହିଛି ଅନେକ ଦିନରୁ ସ୍ୱର୍ଗ ରାଜ୍ୟ ଭ୍ରମଣ କରିବା ପାଇଁ ମୋର ଇଚ୍ଛା ଥିଲା ଆଜି ଯେତେବେଳେ ସେମିତି ଗୋଟିଏ ସୁଯୋଗ ଆସିଛି ମୁଁ ତାକୁ ହାତଛଡ଼ା କେମିତି କରିବି ଏମିତି କହୁ କହୁ ରାଜା ନିଜେ ଫାଶୀ ଖୁଣ୍ଟ ଆଡ଼କୁ ଦୌଡ଼ିବାକୁ ଲାଗିଲେ ଆଉ କହିଲେ ଘାତକ ସେ ଅବଧାନକୁ ଛାଡ଼ିଦେଇ ମୋତେ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲେଇ ଦିଅ ଆଉ ଘାତକ ରାଜାଙ୍କ ଆଡ଼କୁ ଫାଶୀ ଦୌଡ଼ି ନେଇ ଆସିଲା ବେଳେ ରାଜା ପୁଣି କହିଲେ ଆରେ ମୋର ଅତି ବୁଦ୍ଧିମାନ ମନ୍ତ୍ରୀଙ୍କୁ ମୁଁ ସାଙ୍ଗରେ ନ ନେଇ ଏକା ମୁଁ ସ୍ୱର୍ଗରେ ଯାଇ କ'ଣ କରିବି ପ୍ରଥମେ ମୋ ପାଳବିଣ୍ଡା ମନ୍ତ୍ରୀଙ୍କୁ ସ୍ୱର୍ଗକୁ ପଠାଅ ସେ ଯାଇ ମୋ ପାଇଁ ସ୍ୱାଗତ ସମ୍ବର୍ଦ୍ଧନର ବ୍ୟବସ୍ଥା କରନ୍ତୁ ରାଜାଙ୍କ ପାଟିରୁ କଥା ନ ସରୁଣୁ କେତେଜଣ ସିପାହୀ ପାଳବିଣ୍ଡା ମନ୍ତ୍ରୀଙ୍କୁ ନେଇ ଫାଶୀ ଖୁଣ୍ଟରେ ଝୁଲେଇଦେଲେ তাৰপৰা ৰাজা নিজে ফাঁচী দৌডি ঘাতক হাতটো টানেই নিজ বেকৰে নিজে গলাইদে ঘাতক তুৰ ৰাজা ফাশী খুণ্টৰে ঝুলাইদে স্বৰ্গকু পঠাইদেলে বিচক্ষণ সাধু সেই ৰাজ্যৰ ৰাজা হেলে আৱধান মন্ত্ৰী হৈ মহাখৰে প্ৰজা পালন কলে নমস্কাৰ শ্ৰোতা বন্ধু যদি আপোনাক আমাৰ গপ ভাল লাগি থাকে আপোনাৰ মনকাই তে লাইক কৰোঁ সবসক্ৰাইব কৰোঁ সুন্দর সুন্দর কাহিনী নে আমি পুনে আপন পাখে আগুক আসবু আপনার সবসক্রাইব করা বেল আইকন দবাইবাইবে ভুলিবে জয় জগন্নাথ